ନମସ୍କାର ସାରା ଓଡ଼ିଶାବାସୀକୁ। ମୁଁ ଶ୍ରୀ ପଙ୍କଜ ପାତ୍ର, ଅଲ୍ ଓଡ଼ିଶା ବିଶ୍ୱାସ ସେବା ପରିବାରର ଉପସ୍ଥାପକ ଓ ପ୍ରେସିଡେଣ୍ଟ। ମୁଁ ଆପଣମାନଙ୍କୁ, ସାରା ଓଡ଼ିଶାବାସୀକୁ ନମସ୍କାର ଜଣାଉଛି। ନମସ୍କାର ଓଡ଼ିଶାବାସୀ, ମୁଁ ଶ୍ରୀ ପଙ୍କଜ ପାତ୍ର, ଅଲ୍ ଓଡ଼ିଶା ବିଶ୍ୱାସ ସେବା ପରିବାରର ଉପସ୍ଥାପକ ଓ ପ୍ରେସିଡେଣ୍ଟ ମଧ୍ୟ। ତ ମୁଁ ଚାହୁଁଛି ଆମ ପରିବାରଟି କେମିତି ଆଗକୁ ବଢ଼ୁ, ମାନେ ସାରା ଓଡ଼ିଶାରେ ନାଁ କରୁ, ଓଡ଼ିଶାବାସୀଙ୍କ ଦୁଃଖ ସୁଖରେ ଛିଡ଼ା ହେଉ, ପ୍ରତ୍ୟେକ ଲୋକଙ୍କୁ ସେବା ଯୋଗାଇ ଦେଉ। ତ ଆମର ଏଥିରେ ଟଙ୍କାଟା ହେରଫେର କରିବାର ନାହିଁ କି ଟଙ୍କାଟା କେହି ଖାଇବାର ନାହିଁ। 1 ଟଙ୍କାର କାମ ହେଲେ ବି ହିସାବ ଦେବାର ଅଛି। ତ ସବୁକିଛିର ମୁଁ ତର୍ଜମା ହିଁ କରୁଛି ନିଜେ, ତାର ହିସାବ ବି। ଆପଣ 50 ଟଙ୍କା ପକାଇଲେ, ସାଙ୍ଗେ ସାଙ୍ଗେ ଗ୍ରୁପ୍ରେ ଆଡ଼୍ କଲି। ମୁଁ ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ନେଇକି ଆମ ପରିବାର, ଆମ ଅଲ୍ ଓଡ଼ିଶା ପରିବାର ଆଗକୁ ଯିବାକୁ ଚାହୁଁଛି। ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ହେଡ଼କ୍ୱାର୍ଟର, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆମ ପରିବାର ଆପଣମାନଙ୍କୁ ନେଇକି ଆଗକୁ ଯିବାକୁ ଚାହୁଁଛି। ପର୍ ଜିଲ୍ଲାରେ କାମ କରିବାକୁ ଚାହୁଁଛି, ପ୍ରତ୍ୟେକ ଜିଲ୍ଲାରେ ସଂଗଠନ କରିବାକୁ ଚାହୁଁଛି। ଯେଉଁ ଜିଲ୍ଲାରେ ସହଯୋଗ ଦରକାର ହେବ, ସେଇ ଜିଲ୍ଲାର ପିଲା ସେଇଠି ଯାଇ କାମ କରିବେ। ଆମର ଅଫିସରୁ କେହି ଯିବାର ନାହିଁ। ଅଫିସରୁ ହିଁ ଖାଲି ଆପଣଙ୍କୁ ଟଙ୍କା ଡୋନେସନ୍ କରିବେ, ଆପଣମାନେ ଯାଇ କାମ କରିବେ। ତ ମୁଁ ଚାହେଁ ଆପଣମାନେ ବି ଆମ ସହିତ ଯୋଡ଼ି ହୁଅନ୍ତୁ, ଆପଣମାନେ ଆମ ସହିତ ସେବା କରିବା ସୁଯୋଗ ପାଆନ୍ତୁ। ମା' ଭଉଣୀମାନେ ସମସ୍ତଙ୍କୁ ଆମେ ସମ୍ମାନ ଦେବୁ। ଛାତିରେ ହାତ ଦେଇ କହୁଛି, ଆମେ ସମସ୍ତଙ୍କୁ ସମ୍ମାନ ଦେବୁ, ସମ୍ମାନର ସହିତ ଆମ ସହିତ କାମ କରାଇବୁ। ଆପଣଙ୍କୁ କେହି ଗୋଟେ ଥର ବି କଲ୍ କିମ୍ବା ମେସେଜ୍ ଆମ ଗ୍ରୁପ୍ର ନମ୍ବର ନେଇ କରିପାରିବେ ନାହିଁ। ଯଦି ବି କଲେ, ଆପଣ ଆମେ ମୋ ପାଖରେ କମ୍ପ୍ଲେନ୍ କରିବେ, ନହେଲେ ମୋର ଭାଇମାନେ, ରଜତ ଭାଇ ଅଛନ୍ତି, ସାର୍ ଅଛନ୍ତି, ଭଉଣୀମାନେ ବି ଅଛନ୍ତି, କାହିଁକିନା ଆମର ବିଶ୍ୱାସୀ ସେମାନେ, ସେମାନଙ୍କ ପାଖରେ କମ୍ପ୍ଲେନ୍ କରିପାରିବେ। ସେ ଭାଇମାନେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆକ୍ସନ୍ ନେବେ। ତ ସେଥିପାଇଁ ମୁଁ କହିବା କଥା କି ଆପଣମାନେ ଆମ ପରିବାର ସହିତ ଜଡ଼ିତ ହୁଅନ୍ତୁ। ଆମର ଏବେ ଛୋଟ ପରିବାରଟି, ଆମେ ରେଜିଷ୍ଟ୍ରେସନ୍ କରିଦେବୁ। ଆଉ 15-20 ଦିନ ଭିତରେ ଆମେ ରେଜିଷ୍ଟ୍ରେସନ୍ କରିଦେବୁ ବୋଲି ଭାବିଛୁ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ବି ଆମ ସହିତ ଯୋଡ଼ି ହେଇଗଲେ ତା ଭିତରେ ଆପଣଙ୍କ ନାଁ ବି ଆମର ଗଭର୍ଣ୍ଣମେଣ୍ଟ ଖାତାରେ ରହିଗଲା କି ଆପଣମାନେ ବି ଆମ ସହିତ ରହୁଛନ୍ତି, କିଛି କାମ କରୁଛନ୍ତି। ତ ସେଥିପାଇଁ ଆମକୁ ଯାହା ବି ହେଲେ 15-20 ତାରିଖ ଭିତରେ ଆମକୁ ଅଲ୍ ଓଡ଼ିଶାରୁ ପିଲା ନେବାକୁ ପଡ଼ିବ। ତ ସାରା ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଏଇଟା ଆମ ଘର, ମାନେ ଆମ ଘର, ମାନେ ଆମ ପାଇଁ ଆମେ କରିନୁ। ତ ଏଇଟା ଅଲ୍ ଓଡ଼ିଶାବାସୀଙ୍କ ସେବା ପାଇଁ ଆମେ କାମ କରୁଛୁ। ତ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆପଣମାନେ ସେବା କରିବା ସୁଯୋଗ ପାଆନ୍ତୁ। ମାନେ ଆମ ଓଡ଼ିଶାରେ ଏମିତି ଏତେ ବି ଅଛି ଟ୍ରଷ୍ଟ, ବହୁତ ଟ୍ରଷ୍ଟ ଅଛି ଯାହାକି ଫ୍ରଡ଼ରେ ବି ଚାଲୁଛି। କିନ୍ତୁ ଆମେ ସେମିତି ଫ୍ରଡ଼ କରିବାର ନାହିଁ, କିଛି କରିବାର ନାହିଁ। ଆମର ହିସାବ ପତ୍ର ସବୁକିଛି ହେବ। ଆମର ମାନେ ମେନ୍ ଲୋକ ହାତରେ କିଛି ଅଧିକାଂଶ ରହିବ ନାହିଁ, ସମସ୍ତଙ୍କୁ ଡିଭାଇଡ଼ କରାହେଇଯିବ। ତ ସେଥିପାଇଁ ଆମେ ଆପଣମାନଙ୍କୁ ହାତ ଯୋଡ଼ି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମ ପରିବାର ସହିତ ସାମିଲ ହୁଅନ୍ତୁ। ଦେଖନ୍ତୁ ଆମେ ଭଲ କରୁଛୁ, ଖରାପ କରୁଛୁ। ରାଜନୀତି ଆମ ଗ୍ରୁପ୍, ଆମ ପରିବାରରେ ହେବାର ନାହିଁ। କାହାକୁ କେହି ମେସେଜ୍ କରିବାର ନାହିଁ, କାହାକୁ କେହି ଟିପ୍ପଣୀ ଦେବାର ନାହିଁ, କାହାକୁ କେହି ଖରାପରେ ବିହେଭ୍ କରିବାର ନାହିଁ। ଯିଏ ବି ପଦେ ଖରାପରେ କଲେ, ଆମେ ତାକୁ ବାହାର କରିଦେଉଛୁ। ଆଉ ଆମ ଗ୍ରୁପ୍ର ଗୋଟେ ନିୟମ ଅଛି, ଆମ ସହିତ ନୂତନ କରି ଯିଏ ଯୋଡ଼ି ହେବ, 50 ଟଙ୍କା ଆମକୁ ପଠାଇବ। ପଠାଇବା ସହିତ ତାଙ୍କର ଜିଲ୍ଲା ନାଁ, ତାଙ୍କ ପୁରା ନାମ, ତାଙ୍କର ଏକ ଫଟୋ ଆମକୁ ପଠାଇବ। ପଠାଇଲେ ଆମେ ତାଙ୍କୁ ଗ୍ରୁପ୍ରେ ଆଡ଼୍ କରିବୁ। ଗ୍ରୁପ୍ରେ ଆଡ଼୍ କଲା ପରେ ଆମକୁ 50 ଟଙ୍କାଟେ ପଠାଇବ। ତା ପୂର୍ବରୁ ଆମେ ଗ୍ରୁପ୍ରେ ଆଡ଼୍ ନ କରି ଆଣିକି ଟଙ୍କାଟା ପଇସା ଆପଣଙ୍କ ଠାରୁ ନେବୁ ନାହିଁ। ଆଉ ପର୍ ମାସରେ ଆମର ଫଣ୍ଡ ପାଇଁ 50 ଟଙ୍କା ଲେଖା ମେମ୍ବର ପିଛା ଆଡ଼୍ ହେଉଛି, ମାନେ ଦିଆଯାଉଛି। ସେ ପଇସାଟି ଆମ ଫଣ୍ଡରେ ରହୁଛି। ଯେଉଁଠି ଏମର୍ଜେନ୍ସି କାମ କିଛି ହେବ, ଯଦି ପଇସା ସର୍ଟକଟ୍ରେ ଆଦାୟ ହେଲା, ସେ ପଇସାରୁ ଖର୍ଚ୍ଚ କରାଯାଉଛି। ତ ଆପଣମାନେ ଚାହିଁଲେ ଆମ ସହିତ ଯୋଡ଼ି ହେଇପାରିବେ। ଆପଣ ଦେଖନ୍ତୁ ଆମେ ଭଲ କାମ କରୁଛୁ କି ଖରାପ କାମ କରୁଛୁ। ଆମେ 3 ମାସ ଭିତରେ ସାତଟା କାମ ଅଲରେଡ଼ି କରିସାରିଲୁଣୁ, 15-16 ଜଣ। ଏବେ ତ ଆମର ମେମ୍ବର ବଢ଼ିକି 33 ମେମ୍ବର ହେଇଛନ୍ତି। ଆଗରୁ ଆମେ 15-16 ଜଣ ଥାଇକି ଆମେ ପାଞ୍ଚଟା ସାତଟା କାମ କରିଛୁ। ନିଜ ପକେଟରୁ ଖର୍ଚ୍ଚ କରୁଛୁ, ଆମକୁ କେହି ଟଙ୍କାଟା ଦେବାର ନାହିଁ। କେଉଁ ବଡ଼ ଲୋକ ଭାଇମାନଙ୍କର ହାତ ଆମ ପାଖରେ ନାହିଁ। ଆମେ ସବୁ ଗରିବ, ଆମେ ସବୁ ଦିନ ମଜୁରିଆ। ଆମେ ହିଁ ଦିନ ମଜୁରି ଖଟିକିରି ଆମେ ଆଜି ଏତେ ବଡ଼ କାମ କରିପାରୁଛୁ। ତ ଚେଷ୍ଟା କରନ୍ତୁ ଆମ ସହିତ ଯୋଡ଼ିବା ପାଇଁ। ରହୁଛି, ନମସ୍କାର।